ଆରେ ଗେଣ୍ଡା ଦଳିଆ କଣ ଏଇ ତମର ସ୍ୱଚ୍ଛ ଶାସନ, ଏଇ ତମର ନବୀନ ଓଡିଶା, ନୂଆ ଓଡିଶା। ଆରେ ଗେଣ୍ଡା ଦଳିଆ, ତମ ମନର ଲିକୁ ଭାଇଙ୍କ ଉପରେ ଏତେ ଡର, ନା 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 ଏତେ ଡର, ଶେଷରେ ତମେ ଗୁଣ୍ଡା ଲଗେଇ ଆକ୍ରମଣ କରୁଛ। ଲଜ୍ଜା ଲଜ୍ଜା। ସୁର ଭାଇ, ଆପଣ କିଛି କହିବେ? ବୋଉ କାହିଁ ଜନ୍ମ କରିଥିଲେ କେଡେ କୁତା ତେବେରେ। ନବୀନ ବାବୁ, ଆପଣ ତ କିଛି କୁହନ୍ତୁ ନା, ଆପଣ ସେଇ ମୁକ ବଧିର ପାଲଟି ଗଲେଣି। ହଁ କେମିତି କହିବେ, ରବି ଭାଇ ପରା ଆପଣଙ୍କ ଝାଳ ବହୁତ ପୁଛିଛି, ସେଥିପାଇଁ ଆପଣ ବୋଧେ ନୀରବ ରହିଲେ। ସବୁ ଜାଣି ଶୁଣି କାହିଁ କିଛି ଏକ୍ସ ହ୍ୟାଣ୍ଡେଲ କି ଫେସବୁକରେ ପୋଷ୍ଟ କରୁନାହାନ୍ତି? ଆଉ ଗେଣ୍ଡା ଦଳିଆ କୁଜି ମାନେ, ତମ ଭାଇ ଏମିତି କାହିଁକି ରାଗ ରାଗ ହଉଛି? ତମ ଭାଇକି ଟିକେ ବୁଝାଅ, ଆହୁରି ଅନେକ ଦିନ ଅଛି। ମାତ୍ର 6 ମାସରେ ତମେ ଏମିତି 5 ବର୍ଷ କେମିତି କାଟିବ ରେ? ଜଳାପୋଡା ପ୍ରବଳ। ଆମ ପାଇଁ ସ୍ପେଶାଲ ଓଡିଶାରେ ଗୋଟେ ମଲମ ମିଳୁଛି, ସେଟା ହେଲା ସ୍କେବିଡଲ। ଲଗାନ୍ତୁ, ଶାନ୍ତିରେ ନିରବରେ 5 ବର୍ଷ ଶାସନ କରିବାକୁ ଦିଅନ୍ତୁ। ନା କଣ କୁଜି ମାନେ, ତମର ତ ଖାଲି ଜଳି ଯାଉଥିବ ଆଉ।